ଶ୍ରାବଣ ମାସର ପ୍ରଥମ ସୋମବାର କଟକ ଜିଲ୍ଲାର ଅନ୍ୟତମ ପ୍ରସିଦ୍ଧ ଶୈବପୀଠ ବାବା ଧବଳେଶ୍ୱରଙ୍କ ପୀଠରେ ଲାଗିଛି ଶହେ ଚଉରାଳିଶ ଧାରା ଯାହାଫଳରେ କାଉଡ଼ିଆମାନେ ନିରାଶ ହୋଇଛନ୍ତି ଏବଂ ପ୍ରଶାସନ ପକ୍ଷରୁ କେଉଁଭଳି ଭାବେ କାଉଡ଼ିଆ ନ ଯିବେ ପୀଠକୁ ବ୍ୟାପକ ବ୍ୟବସ୍ଥା କରାଯାଇଛି ଯାହା କିମ୍ବଦନ୍ତୀ ରହିଛି ବାବା ଧବଳେଶ୍ୱର କଳା ବଳଦକୁ ଧଳା କରିଥିଲେ ତେଣୁକରି ବାବାଙ୍କ ନାମ ରହିଛି ଧବଳେଶ୍ୱର যাকি আমি সিধাচখি কয় ধবলেশ্বৰ পীঠৰে অনেক কিম্বদন্তি ৰ আম পাখেৰে ধবেশ্বৰৰ পূজক ৰৈ চিধাচখ আলোচনা নাবা ভাইনা কয়ে আজি যোন শ্ৰাৱণৰ প্ৰথম সোমবাৰ আমি জানিব আপ প্ৰথম সোমবাৰ যা কি কাউডিয়া মানে শিৱ পাখেৰে জল লাগি কৰি থাকে এই শ্ৰাৱণ মাছ কাংকি পালন কৰা যায় আৰু শ্ৰাৱণ মাছৰ সোমবাৰ কাউডিয়া মানে কাংকি মস্তকৰে ঠাকুৰৰ পাণ ঢালি থাকে প্ৰথমত পূৰ্ৱৰু ଇତିହାସ କହେ ପୁରାଣ କହେ କଙ୍କ ରାମାୟଣରେ ସ୍ୱତନ୍ତ୍ର ଭାବରେ ଲେଖା ଅଛି ଯେ ଯେତେବେଳେ ଦେବତାମାନେ ସଭା କରୁଥିଲେ କଳିର ଆଗମନ ହୋଇଛି ବ୍ରାହ୍ମଣମାନେ ଏବଂ ଗୋରୁମାନେ ସମସ୍ତଙ୍କୁ କଳୁଷିତ କରିବା ପାଇଁ ପାପାଚାରୀମାନେ ସମସ୍ତେ ଆସିଛନ୍ତି ତେଣୁ ଜଗନ୍ନାଥ ଠାକୁର ଶୟନ ପୂର୍ଣ୍ଣମୀରେ ଶୋଇଯାଆନ୍ତି ପୂର୍ବାନୁ ପନ୍ଥା ଅଛି ଠାକୁର ଶୋଇବା ପରେ ଶିବଙ୍କୁ ଦାୟିତ୍ୱ ଦିଆହୁଏ ତେଣୁ ଶିବଙ୍କୁ ଜାଗ୍ରତ କରିବା ପାଇଁ ଲକ୍ଷ ଲକ୍ଷ ଭକ୍ତ ଦୁଃଖ ନାଶନ ପାଇଁ ତା ଯାହାଙ୍କ ନାଁ ଧର୍ଯ୍ୟଟି ଯିଏକି ମୃତ୍ୟୁଞ୍ଜୟ ମୃତ୍ୟୁକୁ ଯିଏ ଜୟ କରିଛନ୍ତି ଯାହାଙ୍କ ନାମ ଶିବ ଶମ୍ଭୁ ଯିଏ ନିଜେ ସ୍ୱୟମ୍ଭୁ ତାଙ୍କ ମସ୍ତକରେ ପାଣି ଢାଳି ଜାଗ୍ରତ କରି ସମସ୍ତ ଭକ୍ତମାନଙ୍କ ଦୁଃଖ ଦୁର୍ଦ୍ଦଶାକୁ ବୁଝିବା ପାଇଁ ତ୍ରେତୟା ଯୁଗରୁ ରାମଚନ୍ଦ୍ର ଜାଗ୍ରତ କରିଥିଲେ ରାମଚନ୍ଦ୍ର ଯେତେବେଳେ ସେତୁବନ୍ଧ ପ୍ରତିଷ୍ଠା କରିଥିଲେ ନିରୁପାୟ ହୋଇ ଭେଳାଟି ଟଳମଟଳ ହୋଇଛି ତେଣୁ ଭେଳା ଟଳମଟଳ ହେବାରୁ ଠାକୁର ଚିନ୍ତା କଲେ ମର୍ଯ୍ୟାଦା ପୁରୁଷୋତ୍ତମ ରାମ ଠାକୁର ଯେ ଏ ଯେଉଁ ଭେଳାଟି ଟଳମଟଳ ହେଉଛି ଏଥିରେ କ'ଣ କଲେ ୟାର ପ୍ରତିକାର ହେବ ସ୍ୱୟଂ ବ୍ରହ୍ମା ନିର୍ଦ୍ଦେଶ ଦେଇଥିଲେ ଯେ ଶୟ ଶିବମୂର୍ତ୍ତି ସ୍ଥାପନ କଲେ ଭେଳା ଟଳଟଳ ଇନ୍ଦୁର ଚଳା ତେଣୁ ଭେଳାଟି ଟଳମଟଳ ହେଲେ ତାଣୁ ରୁଦ୍ର ଉମାପତି ଉମାପତି ମହେଶ୍ୱରଙ୍କୁ ପୂଜା କଲେ ସେ ଠାକୁର ସମସ୍ତଙ୍କ ଏ ଭେଳାକୁ ନିଶ୍ଚିତ ଭାବରେ ରଖିବ ଭେଳାକୁ ରଖିଲେ ତୁମେ ଯାଇ ସୀତାଙ୍କୁ ଉଦ୍ଧାର କରିବ ତେଣୁ ଠାକୁର ସେହିଦିନଠାରୁ ଯେ ଶ୍ରାବଣ ବ୍ରତଟା ଆରମ୍ଭ କଲେ ଅଭିଷେକ କରିଛନ୍ତି ଶିବଙ୍କର ଯେଉଁଠି ଦକ୍ଷିଣ ଦିଗରେ ଅଛି ଶିବଙ୍କ ମନ୍ଦିର ଯାହାଙ୍କ ନାମ ରାମେଶ୍ୱର ନାମରେ ଖ୍ୟାତ ତେଣୁ ସେହି ରାମେଶ୍ୱରଙ୍କ ରାମଚନ୍ଦ୍ର ଠାକୁର ପୂଜା କରିଥିବା ତାଙ୍କ ନାଁ ହେଇଛି ରାମେଶ୍ୱର ସେହି ରାମେଶ୍ୱର ଠାରୁ ରାମଚନ୍ଦ୍ର ଠାକୁର ବ୍ରତ ଆରମ୍ଭ କରିଥିଲେ ଆଦ୍ୟ ଶ୍ରାବଣରୁ ଶେଷ ଗହପୂର୍ଣ୍ଣମୀ ଯେହେତୁକୁ ରକ୍ଷାବନ୍ଧନ କୁହାଯାଏ ତେଣୁ ରକ୍ଷାବନ୍ଧନ ଯେତେବେଳେ ବଳଭଦ୍ରଙ୍କ ପୂଜା ହୁଏ ସେହି ସମୟ ପର୍ଯ୍ୟନ୍ତ ରାମଚନ୍ଦ୍ର ଠାକୁର ଏକ ଅର୍ଣ୍ଣରେ ଏକ ବକ୍ତ ଖାଇ ଠାକୁରଙ୍କୁ ଉପାସନା ଶ୍ରାବଣୀ ବ୍ରତ ଆରମ୍ଭ କରିଥିଲେ ନା ଯଦି ଦେଖିବା ଶ୍ରାବଣ ମାସରେ କାଉଡ଼ିଆମାନେ ଆସିଥାନ୍ତି ଯାହା ଆମର ପରମ୍ପରା ରହିଛି ଓଡ଼ିଆ ପରମ୍ପରା ମଧ୍ୟ ରହିଛି ଶ୍ରାବଣ ମାସରେ କାଉଡ଼ିଆମାନେ ଆସିକି ଶିବଙ୍କ ମସ୍ତକରେ ଜଳ ଲାଗି କରିଥାଏ କ'ଣ ପାଇଁ ଯେଉଁ ବାର ମାସ ରହିଛି ବାର ମାସରେ ଶ୍ରାବଣ ମାସକୁ କ'ଣ ପାଇଁ କାଉଡ଼ିଆମାନେ ଆସିଥାନ୍ତି ଶ୍ରାବଣ ମାସଟା ହେଉଛି ଏ ମାସ ଭିତରେ ଅନ୍ୟତମ ମାସ ବର୍ଷକର ବାର ମାସ ଏଗାର ମାସ ପରେ ଗୋଟିଏ ମାସ ଶ୍ରାବଣ ଯେଉଁ ଶ୍ରାବଣ କି ଯେ କି ରାମଚନ୍ଦ୍ରଙ୍କ ଠାକୁର ତ୍ରେତୟା ଯୁଗରୁ ଅଛି ତେଣୁ ଦୁଃଖ ବୁଝିବା ପାଇଁ ଠାକୁରଙ୍କ ପାଖକୁ ଜଳଧାରା ପ୍ରିୟଂଶିବ ଠାକୁରଙ୍କ ପାଖରେ ପାଣି ଲାଗି କରିବା ପାଇଁ ଅନେକ ଭକ୍ତ ବହୁ ମାନସିକ କରି ଆସିଥାନ୍ତି ତେଣୁ ଠାକୁର ଜଗନ୍ନାଥ ଶୋଇଲା ପରେ ଶିବଙ୍କ ମନ୍ଦିରକୁ ଆସିଥାନ୍ତି ଦ୍ୱିତୀୟ କଥା ହେଉଛି ଯେ କି ଶ୍ରବଣା ନାମକ ରାକ୍ଷସରୁ କବଳରୁ ରକ୍ଷା କରିବା ପାଇଁ ବା ରକ୍ଷା ପାଇବା ପାଇଁ ଦେବତାମାନେ ଠାକୁର ସ୍ୱୟମ୍ଭୂ ଯେ ଶିବଶଙ୍କରଙ୍କ শরণাপূর্ণ হয়ে সেই দিন শিবক পাখে পাঁড় ঢা ভক্ত রক্ষা পাই যেতবে বাহুড়া যাত্রা যায়। সেকি বেল সময়ের কথা ডাকিনি যোগিনী সমস্ত দেবাদেবী যে কি কাল কাূপক ধরি জগতক ব্যাপি যাতে যেতবে ঠাকুর নিজ কক্ষ যাতে যে বাহা দশমী রু পি ঠাকুর নিজ মন্দিরকু। ନବଦିନ ଯାତ୍ରା ସାରି ମନ୍ଦିରକୁ ଗଲାବେଳେ ସମ ଅଧରପଣା ଗୋଟେ ତିଆରି ହୁଏ ସେ ଅଧରପଣା ଖାଇ ଜଗତକୁ ସପ୍ତ ଯୋଗିନୀ ବ୍ୟାପି ଯାଆନ୍ତି ସେ ଯୋଗିନୀଙ୍କ କବଳରୁ ରକ୍ଷା ପାଇବା ପାଇଁ ଭକ୍ତମାନେ ଆଜି ଶିବ ମନ୍ଦିରକୁ ଅନେକ ଦୁଃଖ ଦୁର୍ଦ୍ଦଶା ନେଇ ନିଜେ ରକ୍ଷା ପାଇବା ପାଇଁ ଠାକୁର ଶିବଙ୍କ ପାଖକୁ ଦୌଡ଼ି ଆସନ୍ତି ପାଣି ଢାଳିବା ପାଇଁ ପାଣି ଢାଳିଲେ ଶିବ ଜାଗ୍ରତ ହୁଅନ୍ତି ଏବଂ ସମସ୍ତଙ୍କ ଦୁଃଖ ବୁଝିବା ସହିତ ସଂସାରକୁ ରକ୍ଷା କରନ୍ତି ଆପଣ ଶୁଣୁଥିଲେ ଧବଳେଶ୍ୱର ପୀଠର ପୂଜକ ସୁଶାନ୍ତ ନନା କେଉଁଭଳି ଭାବେ ତାଙ୍କର ପ୍ରତିକ୍ରିୟା ଦେଉଥିଲେ ଏବଂ ଶ୍ରାବଣ ମାସରେ କାହିଁକି କାଉଡ଼ିଆମାନେ ଆସିଥାନ୍ତି ଅନେକ କାରଣ ଭିତରୁ ଗୋଟିଏ କାରଣ କହୁଥିଲେ ଯାହାକି କିମ୍ବଦନ୍ତୀରେ ମଧ୍ୟ ଏହି କଥା ଅଛି ଆଠଗଡ଼ ଧବଳେଶ୍ୱର ପୀଠରୁ ସୁଶାନ୍ତ ସାହୁ ଅର୍ଗସ୍ ନ୍ୟୁଜ୍